ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିନକୁ ସେବା ସପ୍ତାହ ଭାବେ ପାଳନ କରୁଛି ବିଜେପି ଦଳ। ଏହାକୁ ନେଇ ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ବ୍ଲକ ଆଦିବାସୀ ଭବନ ଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ବିଜେପି ଦଳ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଲୁଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଓ ରକ୍ତଦାତା ଅଂଶଗ୍ରହଣ କରିଥିଲେ। ଖବର ସଂଗ୍ରହ ପର୍ଯ୍ୟନ୍ତ ଏହି ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ଭୂତନାଥ ନାୟକ, ରାଜୁ ସାହୁ, ସମୀର ସିଂ ଦେଓ, ଉମେଶ ପଟେଲ, ଆନନ୍ଦ ବିଶ୍ୱାଲ, ପ୍ରେମାନନ୍ଦ ପ୍ରଧାନ, ବାଳକୃଷ୍ଣ ଧାରୁଆ, ସରୋଜ ସାହୁ, କିଶୋର ପଟେଲ, ଗୌରାଙ୍ଗ ନାୟକ, ବାହାଦୁର ନନ୍ଦ, ସୁଦୀପ ସା ପ୍ରମୁଖ ଉପସ୍ଥିତ ରହି ଠିକ୍ ଭାବେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ବର୍ଷର ମୌଡ଼ମଣି ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ 72ତମ ଜନ୍ମ ବର୍ଷ ଉପଲକ୍ଷେ ଆମେ ସାରା ଭାରତବର୍ଷରେ ସେବା ସପ୍ତାହ ନାଁରେ ବିଭିନ୍ନ ସେବା କାର୍ଯ୍ୟକ୍ରମ ଚଳାଇଛୁ। ଏବଂ ଆଜି ଯେଉଁ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆଦିବାସୀ ଭବନରେ ଯେଉଁ ରକ୍ତଦାନ ଶିବିର ହେଉଛି, ଏଇଟା ତା'ର ଗୋଟିଏ ଅଂଶ। ଏ ମାଧ୍ୟମରେ ଆମେ ଲୁଇସିଙ୍ଗା ସାରା ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ତାର ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ତାର ଯେଉଁ ଲାଭାର୍ଥୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସଚେତନ କାର୍ଯ୍ୟକ୍ରମ କରାଇବୁ। ଏବଂ ବିଗତ ମୋଦି ସରକାରଙ୍କର 8 ବର୍ଷ ଭିତରେ ଯାହା ସବୁ ଜନକଲ୍ୟାଣକାରୀ ଯୋଜନା ହେଇଛି ସାରା ଭାରତବର୍ଷରେ, ଏଇଟା ଅନନ୍ୟ ଏବଂ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ।